ପଢିବା। ସମଦଶକ ମିତ୍ର ଏକକ ମାନେ କ'ଣ? ଦଶକ ଅଙ୍କ ସମାନ ଥିବ ଆଉ ମିତ୍ର ଏକକ ମାନେ ଏକକ ଅଙ୍କ ମିତ୍ର ହେଇଥିବେ। ସେ ମିତ୍ର ଏକକ ମାନେ ମିତ୍ର କ'ଣ? ଯେଉଁ ଦୁଇଟି ସଂଖ୍ୟାର ଯୋଗଫଳ 10 ହେବ, ସେମାନଙ୍କୁ ପରସ୍ପରକୁ ମିତ୍ର ବୋଲିକରି କୁହାଯାଏ। ଯେମିତି 1 ଯୋଗ 9 ସମାନ 10 ହେଲା। 1ର ପରମ ମିତ୍ର 9, 9ର ପରମ ମିତ୍ର 1। 2 ଯୋଗ 8 ସମାନ 10। 2ର ପରମ ମିତ୍ର 8, 8ର ପରମ ମିତ୍ର 2। 3 ଯୋଗ 7 ସମାନ 10। 3ର ପରମ ମିତ୍ର 7, 7ର ପରମ ମିତ୍ର 3। 4 ଯୋଗ 6 ସମାନ 10। 4ର ପରମ ମିତ୍ର 6, 6ର ପରମ ମିତ୍ର 4। 5 ଯୋଗ 5 ସମାନ 10। 5ର ପରମ ମିତ୍ର 5। ଏଟା ଆମେ ପରମ ମିତ୍ର ଜାଣିଲୁ। ତାହେଲେ ଦଶକ ଅଙ୍କ ସମାନ ଥିବ ଆଉ ଏକକ ଅଙ୍କ, ସେମାନେ ପରମ ମିତ୍ର ଥିବେ। ଯେମିତି ଦଶକ ଅଙ୍କ 6 ହେଲା, ଏକକ ଅଙ୍କ 1 ହେଲା। ପୁଣି ଦଶକ ଅଙ୍କ 6 ହେଲା, ଏକକ ଅଙ୍କ 1ର ପରମ ମିତ୍ର 9 ହେଲା। ବର୍ତ୍ତମାନ ଗୁଣିଲା ସମୟରେ ଆମେ କ'ଣ କରିବା? 6 ସହିତ 6 ନ ଗୁଣିକିନି 6 ସହିତ 7କୁ ଗୁଣିଦେବା। ତାପରେ 1 ଗୁଣନ 9। ତାପରେ ଉତ୍ତର ଲେଖାବା 6 ସତା 42, 9 ଏକେ 9। ଆଉ ଗୋଟେ କାମ ଆମେ କ'ଣ କରିବା? ଏଇ ଯୋଉ ଡାହାଣ ପଟର ଗୁଣଫଳଟା ଦୁଇ ଅଙ୍କ ବିଶିଷ୍ଟ ହେବାର ଅଛି। ଏଠି 9 ଏକେ 9 ହେଲା, 9 ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଆମେ ତାକୁ 0 ଲେଖିଦେବା। ବର୍ତ୍ତମାନ 61ରେ 69 ଗୁଣିଲେ ଉତ୍ତର ହେବା 6209। ଆଉ ଏକ କରିଦଉଛି, 73 ଗୁଣନ 77। ଏଠି 7 7 ଦଶକ ଅଙ୍କ ସମାନ ହେଲା ଆଉ 3ର ପରମ ମିତ୍ର 7, 7ର ପରମ ମିତ୍ର 3। 73 ଗୁଣନ 77 କଲା ସମୟରେ ସେମିତି କରିବା। 7 ଗୁଣନ 7ର ପରବର୍ତ୍ତୀ ସଂଖ୍ୟା 8 ଆଉ 3 ଗୁଣନ 7। 7 ଅଷ୍ଟା 56, 3 ସତା 21। ଉତ୍ତରଟି ହେଲା 5621। ଆମେ ତିନି ଅଙ୍କ ବିଶିଷ୍ଟ ସେମିତି ସଂଖ୍ୟା କରିବା। 112 ଗୁଣନ 118। ଦଶକ ଅଙ୍କ ମନେକର ଆମେ ଦଶକ ଅଙ୍କକୁ 11 11, ଦଶକରେ 11 11 ବୋଲି ଆମେ ଭାବି ନେବା। ଆଉ 2ର ପରମିତ୍ର 8, 8 ପରମିତ୍ର 2। ଏଠି ଗୁଣିଲା ସମୟରେ କ'ଣ କରିବା? 8 ଦୁଣେ 2 ଗୁଣନ 8, 11 ଗୁଣନ 12। 2 ଅଷ୍ଟା 16, 12 ଏକେ 12, 12 ଏକେ 12, 1 13। ଉତ୍ତର ହେଲା 13,216। ଠିକ ସେଇ ପ୍ରକାରେ ଏକକ ଅଙ୍କ 5 ଥିବା ସଂଖ୍ୟା ମାନଙ୍କର ଆମେ ଗୁଣନ କରିବା। ମନେକରି ଅଛି ଏଠି 45 ଗୁଣନ 45। ଏଠି କ'ଣ କରିବା? 5 ଗୁଣନ 5, 4 ଗୁଣନ 4ର ପରବର୍ତ୍ତୀ ସଂଖ୍ୟା 5 ସମାନ 4 ପଞ୍ଚା 20, 5 ପଞ୍ଚା 25। 45 ଗୁଣନ 45 ସମାନ ହେଲା 2025। 105 ଗୁଣନ 105। ଏଟା ବି ଦଶକ ଘରେ ଆମେ 10 ନେଇଯିବା। 5 ଗୁଣନ 5, 10 ଗୁଣନ 11। 5 ପଞ୍ଚା 25, 11 ଦଶା 110। ତ ଉତ୍ତର ହେଲା 11,025।